ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରାକେଶ କୁମାର ଓଝା। ଆପଣ ଦେଖୁଛନ୍ତି ଅଲ୍ ଇନ୍ ୱାନ୍ ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓରେ ଭୁଲ ରହିଗଲା, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଅନ୍ୟ ଭିଡ଼ିଓ ବନେଇଲା ବେଳେ ତାହାକୁ ସୁଧାରି ପାରିବୁ। ଆଜିର ବିଷୟ ହେଉଛି କରୋନା ଭାଇରସ। କରୋନା ଭାଇରସ ଯିଏକି ପୁରା ଦୁନିଆକୁ ଭୟଭୀତ କରିବାରେ ଲାଗିଛି। ଏହି ଭାଇରସ ପ୍ରଥମେ ଚୀନରୁ ଆରମ୍ଭ ହୋଇ ତାର ଆଖପାଖ ଦେଶମାନଙ୍କରେ ବହୁତ ଘାଇଲା କରିସାରିଲାଣି। ଏହି ଭାଇରସ ଦ୍ୱାରା ପ୍ରାୟ 3000ରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ସାରା ବିଶ୍ୱରେ ଏହି ଭାଇରସ କଳା ବାଦଲ ପରି ଘେରି ରଖିଛି। କିନ୍ତୁ କିଛି ଲୋକଙ୍କ କହିବା ଅନୁସାରେ ଚିକେନ୍ ଖାଇବା ଦ୍ୱାରା କୁଆଡ଼େ ଏହି ରୋଗ ବ୍ୟାପୁଛି। ଏହା ସତ କି ମିଛ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ରୂପେ ବୁଝାଇଦେବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚିକେନ୍ ନାଁଟି ଶୁଣିବା ମାତ୍ରକେ ଲୋକଙ୍କ ପାଟିରୁ ଲାଳ ଆସିଯାଇଥାଏ। ସେ ଚିକେନ୍ ତନ୍ଦୁରୀ ହେଉ ବା ଚିକେନ୍ କଷା ବା ଚିକେନ୍ ଝୋଳ ହେଉ, ନନଭେଜ୍ ଖାଉଥିବା ଲୋକଙ୍କର ଚିକେନ୍ ବହୁତ ପ୍ରିୟ ହୋଇଥାଏ। କିନ୍ତୁ ଆଜି ସେଇ ଚିକେନ୍ ଲୋକଙ୍କ ମନରେ ଭୟାବହ ସୃଷ୍ଟି କରିଛି। ଚିକେନ୍ ନାଁଟି ଶୁଣିବା ମାତ୍ରକେ ଲୋକେ ଚିକେନ୍ ତ ଦୂରର କଥା, ଏମିତି କୁକୁଡ଼ାର ଅଣ୍ଡା ବି ଖାଉନାହାନ୍ତି। କିଛି ଲୋକଙ୍କ କହିବା ଅନୁସାରେ କରୋନା ଭାଇରସ କୁଆଡ଼େ ଅଣ୍ଡା ବା ଚିକେନ୍ ବା ମଟନ୍ ଦ୍ୱାରା ହିଁ ବ୍ୟାପୁଛି, ଏହାଦ୍ୱାରା ସଂକ୍ରମିତ ହେଉଛି ବୋଲି କିଛି ଲୋକ କହୁଛନ୍ତି। ଏଥିପାଇଁ ଚିକେନ୍ର ରେଟ୍ ଧୀରେ ଧୀରେ କମିବାରେ ଲାଗିଛି। ଯେଉଁଠାରେ ଚିକେନ୍ର କିଲୋ 200 ଟଙ୍କା ଥିବାବେଳେ ଆଜି ସେଇ ଚିକେନ୍ ବଜାରରେ ବହୁତ ଶସ୍ତା ବା ହୋଲସେଲ୍ ରେଟ୍ରେ ମିଳୁଛି, ଯାହାର ଦର 60ରୁ 70 ଟଙ୍କା ମଧ୍ୟରେ ରହିଛି, ଯାହାଫଳରେ କୁକୁଡ଼ା ବ୍ୟବସାୟୀ ମାଲିକମାନଙ୍କର ଚିନ୍ତାର କାରଣ ହୋଇଛି। ଉତ୍ତରପ୍ରଦେଶର କିଛି କୁକୁଡ଼ା ବ୍ୟବସାୟୀ ମାଲିକ କହିଛନ୍ତି ଯେ ଆମେ କୁକୁଡ଼ାକୁ ଏତେ କମ୍ ଦାମରେ କେବେ ବି ବିକ୍ରି କରିନଥିଲୁ। ଯେଉଁଠାରେ ଆମେ କୁକୁଡ଼ାକୁ 200 ଟଙ୍କାରେ ବିକ୍ରି କରୁଥିବା ବେଳେ ଆଜି ସେଇ କୁକୁଡ଼ା 40 50 ଟଙ୍କା କିଲୋ ହିସାବରେ ବିକ୍ରି କରୁଛୁ। ଯେଉଁ ଲୋକମାନେ କୁକୁଡ଼ାକୁ ଗାଡ଼ିରେ ଅଧିକରୁ ଅଧିକ ଭର୍ତ୍ତି କରି ନେଇଯାଉଥିଲେ, ଆଜି ସେଇ ଲୋକମାନେ କୁକୁଡ଼ାକୁ ବହୁତ କମ୍ ନେଉଛନ୍ତି, ଯାହାଦ୍ୱାରା ଆମର ବହୁତ ଲସ୍ ହେଉଛି, ବହୁତ କ୍ଷତି ସହିବାକୁ ପଡ଼ୁଛି। ଚିକେନ୍ର ରେଟ୍ ଧୀରେ ଧୀରେ କମିବାରୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି। ଅଧିକାଂଶ ଲୋକ କରୋନା ରୋଗ ଭୟରେ ଡରିକି ଚିକେନ୍ ବା ମଟନ୍, ଅଣ୍ଡାକୁ ଧୀରେ ଧୀରେ ଛାଡ଼ିବାରେ ଲାଗିଲେଣି, ଯାହାଦ୍ୱାରା କୁକୁଡ଼ା ବ୍ୟବସାୟ କରୁଥିବା ଲୋକମାନଙ୍କର ବହୁତ ଚିନ୍ତାର କାରଣ ହୋଇଛି। ଚିକେନ୍ ବା ମଟନ୍ ବା ଅଣ୍ଡା ଖାଇବା ଦ୍ୱାରା କରୋନା ରୋଗ ସଂକ୍ରମିତ ହେଉଛି ବୋଲି ସୋସିଆଲ ମିଡ଼ିଆରେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏହା ହେଉଛି ଏକ ସମ୍ପୂର୍ଣ୍ଣ ରୂପେ ମିଛ କଥା, ଏହା ଗୁଜବ କଥା। କିଛି ଡାକ୍ତରଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ଚିକେନ୍ ବା ମଟନ୍ ବା ଅଣ୍ଡା ଖାଇକି କୌଣସି ଲୋକଙ୍କୁ କରୋନା ରୋଗ ହୋଇନାହିଁ। ଏହା ହେଉଛି ଏକ ଭାଇରସ୍ ଜନିତ ରୋଗ। ସଂକ୍ରମିତ ବ୍ୟକ୍ତି ଛିଙ୍କିବା କାଶିବା ଦ୍ୱାରା ଯେଉଁ ଜୀବାଣୁ ବାହାରିଥାଏ ବା ସଂକ୍ରମିତ ବ୍ୟକ୍ତି ଅନ୍ୟ ଲୋକ ସଂସ୍ପର୍ଶରେ ଆସିଲେ ବା ତାକୁ ଛୁଇଁଲେ ଏହି ରୋଗଟି ବ୍ୟାପିଥାଏ। କିନ୍ତୁ ଚିକେନ୍ ବା ମଟନ୍ ଖାଇଲେ କୌଣସି ବି ରୋଗ ହୋଇନଥାଏ। ଏହା ହେଉଛି ଏକ ସମ୍ପୂର୍ଣ୍ଣ ରୂପେ ମିଛ କଥା। ଏହି ରୋଗଟି ବ୍ୟାପି ନଥାଏ। ତଥାପି ଆମେ ସତର୍କ ରହିବା ଆବଶ୍ୟକ। ମୁହଁରେ ସବୁବେଳେ ମାସ୍କ ପିନ୍ଧିବା ଆବଶ୍ୟକ। ଅଧିକା ଜନଗହଳି ସ୍ଥାନକୁ ଯିବା ଆବଶ୍ୟକ ନାହିଁ। କିନ୍ତୁ ଆପଣଙ୍କର ଡାଉଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହୋଇଯାଇଥିବ, ଚିକେନ୍ ଖାଇବା ଦ୍ୱାରା କୌଣସି କରୋନା ରୋଗ ହୋଇନଥାଏ। ଏହା ହେଉଛି ଏକ ମିଛ କଥା, ଗୁଜବ କଥା, ଯାହାକୁ ଭାଇରାଲ୍ କରାଯାଇଛି। ମୁଁ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହୋଇଦେବ। ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣ ନିଜ ସାଙ୍ଗସାଥିମାନେ ଯଦି ଡାଉଟ୍ରେ ଥିବେ, ତାହେଲେ ତାଙ୍କର ବି ସନ୍ଦେହ ପୁରା କ୍ଲିଅର୍ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ। ଏତିକି କହିକି ରହୁଛି। ଧନ୍ୟବାଦ, ଗୁଡ୍ ବାଏ।